କାଚ ଝରକାର ସେ ପାଖରୁ ଏକ ଲୟରେ ଚାହିଁ ରହିଥିଲା ପ୍ରକୃତିକୁ। ତାର ଆଜି ଫାଇନାଲ ଅଡିସନ୍ ଥିଲା। କଂଗ୍ରାଚୁଲେସନ୍ସ ପ୍ରକୃତି, ନେକ୍ସଟ ମନ୍ଡେରେ ତୁମେ ଆମ ନ୍ୟୁ ମ୍ୟୁଜିକାଲ ଭିଡ଼ିଓ ରେକର୍ଡ଼ କରୁଛ। କାଲି ଆସି ବାକି ଯାହା କିଛି ଫର୍ମାଲିଟିସ୍ ଅଛି କରିନେବା। ପ୍ରଡ୍ୟୁସର୍ଙ୍କଠୁ ଏକଥା ଶୁଣି ଖୁସିରେ ଆତ୍ମହରା ହେଇଯାଇଥିଲା ପ୍ରକୃତି। ଦୌଡ଼ି ଯାଇଥିଲା ପରାଗ ପାଖକୁ। ଥ୍ୟାଙ୍କ ୟୁ ପରାଗ, ମୁଁ କହିଥିଲି ନା ତୁମେ ମୋ ଲକି ଚାନ୍ସ, ତୁମେ ପାଖରେ ଥିଲେ ମୁଁ ଅଲୱେଜ୍ ସିଲେକ୍ଟେଡ଼। ଜାଣିଛ, ନେକ୍ସଟ ମନ୍ଡେରେ ମୋ ସାଙ୍ଗ ମ୍ୟୁଜିକାଲ ଭିଡ଼ିଓ କରୁଛି। ପରାଗ ଦେଖୁଥିଲା ପ୍ରକୃତିର ନିରିମାଖି ମୁହଁକୁ, ଗୋରା ମୁହଁକୁ କଳାମେଖି କେଶ ଚୁମି ଯାଉଥିଲା। କଅଁଳ ଗୋଲାପୀ ଓଠରେ ସଜଫୁଟା ହସ ପ୍ରକୃତିକୁ କରିଦେଉଥିଲା ବେଶ ତେଜ। ସ୍ୱପ୍ନକୁ ବଞ୍ଚିବାର ପ୍ରଥମ ପାହାଚ ଅତିକ୍ରମ କରିଥିଲା ଯେ ପ୍ରକୃତି। ପ୍ରକୃତି ତା ବେଷ୍ଟ ଫ୍ରେଣ୍ଡ, ନା ନା, ସେ ପ୍ରକୃତିର ବେଷ୍ଟ ଫ୍ରେଣ୍ଡ। ହେ, କ'ଣ ଭାବୁଛ, ମୁଁ ଏତେ ବଡ଼ ନ୍ୟୁଜ୍ଟେ ଦେଲି ଅଥଚ ନୋ ରିଆକ୍ସନ୍? ଓ ଆଇ ଆମ୍ ସୋ ସରି, ତମେ ମୋତେ କହିବାକୁ ସୁଯୋଗ କେତେବେଳେ ଦେଲ ଯେ। ଏନିୱେ କଂଗ୍ରାଚୁଲେସନ୍, ଦେଖିବ ବହୁତ ଜଲ୍ଦି ତମକୁ ଫିଲ୍ମର ବି ଅଫର୍ ଆସିବ। ଟିକେ ମୁହଁ ଫୁଲେଇ ପ୍ରକୃତି କହିଲା, ଚାଲ କଫି ସପ୍କୁ ଯିବା। ପ୍ରକୃତି ଓ ପରାଗର କମନ୍ ପ୍ଲେସ୍ ଥିଲା ଭୁବନେଶ୍ୱର ଗୋଟିଏ ଓଲ୍ଡ କଫି ସପ୍। ଦୁହେଁ ଫେସ୍ ଟୁ ଫେସ୍ ବସିଲେ ଆଉ ପରାଗ ଅର୍ଡ଼ର କଲା ଦୁଇଟା କୋଲ୍ଡ କଫି, ଦୁଇ ଜଣଙ୍କର ଫେଭରାଇଟ୍। ପରାଗ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର। ଡେ ଟୁ ଡେ ଲାଇଫ୍ରେ ପରାଗ ଆଖରେ ଆସିଯାଏ ଅନେକ ଚେହେରା। ଅଫିସର 10 ଆୱାର୍ସ ଡ୍ୟୁଟି ଭିତରେ କେତେ ହଟ୍, ଜିରୋ ସାଇଜ୍ ଫିଗର୍, ହାଇଲି ମେଣ୍ଟେନ୍, କ୍ଲାସି ଲୁକିଂ ଝିଅମାନେ ଆସନ୍ତି ତା ସଂସ୍ପର୍ଶରେ, କିନ୍ତୁ କାହା ପାଖରେ ବି ନଜର ଅଟକି ଯାଇନି ପରାଗର। ଏମିତି ନୁହେଁ କି ସେ ମଡର୍ନ ନୁହେଁ, ହେଲେ ଛୁଇଁ ପାରନ୍ତିନି କେହି ତା ହୃଦୟକୁ। ସାଙ୍ଗମାନେ ଚିଡ଼ନ୍ତି, ତତେ 70ର ଝିଅ ଦରକାର। ସେ ଟିକେ ହସି କହେ, ଆଇ ଡୋଣ୍ଟ ନୋ, ବଟ୍ ଅଫକୋର୍ସ ସି ୱିଲ୍ ବି ସ୍ପେଶାଲ ୱାନ୍। ତାକୁ ଦେଖିଦେଲେ ଶାହରୁଖ ପରି ମୋ ହାର୍ଟରେ ବି ଟ୍ୟୁନ୍ ଦେବା ଯିବ। ୱିକେଣ୍ଡ ଟ୍ରିପ୍ରୁ ଫେରୁଥିଲେ ପରାଗ ଆଉ ତାର ଫ୍ରେଣ୍ଡସ୍। ଭୁବନେଶ୍ୱର ସ୍ମାର୍ଟ ସିଟିରେ ରୋଡ଼ କ୍ରସ୍ କରିପାରୁନଥିଲା ଗୋଟେ ଝିଅଟି, ପାଦ ଟିକେ ଆଗକୁ ବଢ଼ାଉଥିଲା, ଆଉ ଭେହିକଲ୍ସର ହର୍ଣ୍ଣରେ ଡରି ଡରି ପଛକୁ ଫେରେଇ ଆଣୁଥିଲା। ଜଣେ ସାଙ୍ଗ କହିଲା, ଆରେ ଦେଖ କେଉଁ ଗାଁରୁ ଆସିଛି ବୋଧେ। ପରାଗ ଦେଖିଲା ହଳଦୀ ରଙ୍ଗର ସାଲୱାରରେ ଝିଅଟି ଠିକ୍ ହଳଦୀ ବସନ୍ତଟେ ପରି ଦିଶୁଛି। ଷ୍ଟପିଟ୍ ୟାର୍ଡ଼, ଅନ୍ୟକୁ ସାହାଯ୍ୟ ନ କରି ପରିହାସ କରିବାଟା କ'ଣ ଠିକ୍? ଓ ସରି ସରି, ଆରେ ପରାଗ ତୁ ଯାଉନୁ, ତା ହାତ ଧରି ରାସ୍ତା ପାର କରେଇଦେବୁ, ଏ ବୋଧେ ତୋ ପାଇଁ ପରଫେକ୍ଟ। ଆସିଛି ବାଇ ଦ ୱେ, ଆଇ ଏମ୍ ପରାଗ, ୟୁ ପ୍ରକୃତି। ଏନିୱେ ଥ୍ୟାଙ୍କ ୟୁ। ବୋଧୁଏ ପରାଗ ଧଡ଼କାନର ଟ୍ୟୁନ୍ ବାଜି ସାରିଥିଲା। ତାପରେ ଅନେକ ଥର ଅଚାନକ ଦେଖାଇଯାଏ, ଆଉ ଧୀରେ
ବାହାଘର ପାଇଁ କୁହେ କିଛି ବାହାନା ଦେଇ ମନା କରିଦେବ, ଆଟଲିଷ୍ଟ ତା ମନ ବୁଝିଯିବ, ତାପରେ ତୁମେ ଆମେରିକା ଯାଇପାରିବ। ମୋ ପାଇଁ ଏତିକି କରିଦିଅ ପରାଗ। ହତବାକି ଚାହିଁ ରହିଥିଲା ପରାଗ। ସେ ତ ପ୍ରକୃତିର ଭଲ ପାଇବା ସନ୍ଧାନରେ ଧାଇଁ ଆସିଥିଲା ବିଦେଶରୁ, କିନ୍ତୁ ପ୍ରକୃତି ତାକୁ ମିଛ ଅଭିନୟ କରିବାକୁ କହୁଛି। ସେ ବି ମୃତ୍ୟୁର ଅପେକ୍ଷାରେ ଥିବା ନିଜ ମା ସାମ୍ନାରେ। ପ୍ରକୃତିର ହଁରେ ହଁ ଭରୁଥିବା ପରାଗ ଘୃଣା କରିବାକୁ ଲାଗିଥିଲା ତାକୁ। ଆଜି ଯାଇ ତ ସେ ପ୍ରକୃତି କଥାରେ ଚାଲିଛି। ପ୍ରକୃତି ତା ଇଚ୍ଛାରେ ଫୋନ୍ କରେ, ଇଚ୍ଛା ହେଲେ କଥା ହୁଏ, ଇଚ୍ଛା ହେଲେ ସମ୍ପର୍କ ରଖେ, କିନ୍ତୁ ଆଜି ନୁହେଁ। ସରି ପ୍ରକୃତି, ମୁଁ ଏ ଛଳନା କରିପାରିବିନି। ତୁମେ ଏତେ ସ୍ୱାର୍ଥପର, ବନ୍ଧୁତ୍ୱକୁ ସାମ୍ନାରେ ରଖି ମାତୃତ୍ୱ ଆଗରେ ଛଳନା କରୁଛ। ମରଣର ଶଯ୍ୟରେ ଥିବା ଗୋଟେ ମାଆକୁ ତା ଝିଅ ଓଠର ଖୁସିର ମିଛ ପ୍ରତିଶ୍ରୁତି ମୁଁ ଦେଇପାରିବିନି। ମୁଁ କାଲି ହିଁ ରିଟର୍ନ କରିଯାଉଛି। ନିଜ ପାଇଁ ବୁକ୍ ହେଇଥିବା ହୋଟେଲ ରୁମ୍କୁ ଫେରି ଆସିଲେ ପରାଗ। ବାରମ୍ବାର ଫୋନ୍ କରୁଥିଲା ପ୍ରକୃତି, ଶେଷରେ ରାଗିକି ସ୍ୱିଚ୍ ଅଫ୍ କରିଦେଲେ ସେ। ରାତି 8:00। ଡୋର୍ ବେଲ୍ ବାଜିଲା। ପରାଗ ଡୋର୍ ଖୋଲିଲେ ତ ପ୍ରକୃତି। କଫି ସପ୍ ଯିବା? ଆଜି ଯାଏ ସତରେ ବୁଝିପାରନ୍ତିନି ସେ ଝିଅକୁ। ଏତେ କଥା କହିଲା ପରେ ବି ଏତେ ଶାନ୍ତ, ତାର ଏ ଶାନ୍ତ ନିରୀହ ଗୁଣ ପାଖେ ସବୁବେଳେ ହାର ମାନିଯାଆନ୍ତି ପରାଗ, ଆଉ ଆଜି ବି ହାରିଗଲେ। ଦୁହେଁ ଯାଇଥିଲେ ସେ ପୁରୁଣା କଫି ସପ୍କୁ। ପ୍ରକୃତି ଅର୍ଡ଼ର କଲା ଦୁଇଟା କୋଲ୍ଡ କଫି, ଦୁଇ ଜଣଙ୍କର ଫେଭରାଇଟ୍। ପରାଗ, ତୁମ ସହ ପ୍ରଥମ ଦେଖାରୁ ତମେ ମୋତେ ନିଜର ଲାଗିଥିଲ, କିନ୍ତୁ ପରାଗ, ସମ୍ପର୍କର ଅର୍ଥ କ'ଣ? କେବଳ ସ୍ୱାର୍ଥପରତା, କିଛି ପାଇବା, ହାସଲ କରିନେବା। ମୁଁ ତୁମକୁ ବେଷ୍ଟ ଫ୍ରେଣ୍ଡ ଭାବେ, ଏଥିରେ କ'ଣ ସତରେ ମୋ ସ୍ୱାର୍ଥ ଅଛି? ସବୁକିଛି ତୁମ ସହ ସେୟାର କରେ, ମୋର ସବୁ ସୁଖ ଦୁଃଖ, ହେଲେ ତାର ଅର୍ଥ କ'ଣ ବନ୍ଧୁତ୍ୱ ନୁହେଁ? ତୁମେ ହିଁ ତ ମୋତେ ସବୁଠୁ ବେଶୀ ବୁଝିଛ, ସେଥିପାଇଁ ଆଜି ଯଦି ଅସମୟରେ ମୁଁ ତୁମକୁ ସାହାଯ୍ୟ ମାଗିଲି, ମୁଁ କ'ଣ ସତରେ ଏତେ ସ୍ୱାର୍ଥପର? ତୁମେ ହିଁ ତ କହିଥିଲ ଏ ଫ୍ରେଣ୍ଡ ଇନ୍ ନିଡ୍ ଇଜ୍ ଅ ଫ୍ରେଣ୍ଡ ଇନ୍ ନିଡ୍। ଆକାଶକୁ ସାକ୍ଷୀ ରଖି ତୁମେ ହିଁ ତ କଥା ଦେଇଥିଲ, ଜୀବନର ସବୁ ପରିସ୍ଥିତିରେ ସବୁ ସମୟରେ ମୋ ସାଥିରେ ରହିବାକୁ। ମୁଁ ଜାଣେ ପରା, ତୁମେ ମୋତେ ବହୁତ ଭଲ ପାଅ, ତୁମ ଆଖିର ଭାଷାକୁ ଅନେକ ଥର ପଢ଼ିଛି ମୁଁ, କିନ୍ତୁ ପରାଗ, ସମ୍ପର୍କକୁ ଗୋଟେ ବନ୍ଧନରେ ବାନ୍ଧିଦେବା କ'ଣ ନିହାତି ଆବଶ୍ୟକ? ଆଉ ସେଇ ସମୟରେ ଯେବେ ସେ ବନ୍ଧନକୁ ଠିକ୍ ଭାବରେ ତୁଲେଇବାର ସାହସ ନଥିବ, ମୋର ଗୋଟିଏ ମିଛ ଯଦି ମୃତ୍ୟୁ ସହ ସଂଗ୍ରାମ କରୁଥିବା ମୋ ମା ମୁହଁରେ ହସ ଫୁଟେଇ ପାରିବ, ତେବେ ସେ କ'ଣ ଛଳ ନା? ମୁଁ କ'ଣ ସତରେ ସ୍ୱାର୍ଥବାଦୀ ପରାଗ? ପ୍ରକୃତି ଆଖିର ଲୁହରେ କିଛି ଅଭିନୟ ନଥିଲା, ପ୍ରତାରଣର ପ୍ରଶ୍ନ ବି ନଥିଲା। ତରଳି ଯାଉଥିଲା ପରାଗର ହୃଦୟ, ତା ଆଖିରେ ବି ଲୁହ ଜକେଇ ଆସୁଥିଲା। କ'ଣ ଭାବୁଥିଲା ସେ ପ୍ରକୃତିକୁ? ସ୍ୱାର୍ଥପର ତ ସେ ନିଜେ, ପ୍ରକୃତିକୁ ପାଇବା ଆଶାରେ ସେ ଆସିଥିଲା। ଯଦି ପ୍ରକୃତି ଭୁଲ ହୁଏ, ତେବେ ସେ ବି ତ କିଛି ଠିକ୍ ନଥିଲା। 9:00 ପହଞ୍ଚିଥିଲେ ସେମାନେ ହସ୍ପିଟାଲରେ। ପ୍ରକୃତି ମାଆକୁ ହସି ହସି କହୁଥିଲା, ମା ଦେଖ ଏ ପରାଗ ମୋ ପାଇଁ ଫ୍ଲାୱାର ବୁକେ ଆଣିଛି, ଆଉ ଦେଖିଲୁ ମୋ ଫେଭରେଟ୍ ଚକୋଲେଟ୍ ବି। ଛାଉଳି ଆସୁଥିବା ଗୋଟେ ନିରୀହ ମାଆର ଆଖି ଯେମିତି ସତେଜ ହେଇ ଆସୁଥିଲା। ପରାଗର ମୁଣ୍ଡରେ ଆଶୀର୍ବାଦର ହାତ ଅଜାଡ଼ି ଦେଇଥିଲେ ସେ, ବୋଧହୁଏ ଦୁଇ ଜଣଙ୍କ ସୁଖମୟ ଭବିଷ୍ୟତର କାମନା କରି। କିଛି ସମୟ ପରେ ରୁମ୍କୁ ଫେରୁଥିଲା ପରାଗ, ପଛରୁ ଡାକିଲା ପ୍ରକୃତି, ପରାଗ। ଦୌଡ଼ି ଆସି ପରାଗର ଛାତିରେ ନିଜ ମୁଣ୍ଡକୁ ଆଉଁଛି କହି କହି କାନ୍ଦିବାକୁ ଲାଗିଲା। ତା ଲୁହରେ ଭିଜି ଯାଉଥିଲା ପରାଗର ସାର୍ଟ ଆଉ ତାଙ୍କ ହୃଦୟ। ପ୍ରଥମ ଥର ପାଇଁ
आज पराग अनुभव करिपारिथिले प्रकृति मनरे तांका पाइथिबा निष्पाप भल पाइबाकु।